ବିଭିନ୍ନ ବୁଥ ମାନଙ୍କରେ ସୁରୁଖୁରୁରେ କିପରି ଭାବରେ ନିର୍ବାଚନ ସରିବା ବା ଭୋଟଦାନ ସରିବ ତାକୁ ନେଇକି ଅଧିକ ଗୁରୁତ୍ୱ ଦିଆଯାଉଛି, କିନ୍ତୁ କିଛି କିଛି ବୁଥ ମାନଙ୍କରେ ଇଭିଏମ୍ ଅଚଳ ହେବାର ମଧ୍ୟ ଖବର ଆସିଛି। କିନ୍ତୁ ମୁଁ ଯେଉଁ ଅଛି ୱାର୍ଡ ନମ୍ବର 10 ନମ୍ବର ବୁଥରେ ସେଠି ଇଭିଏମ୍ ମଧ୍ୟ ଅଧଘଣ୍ଟା ପାଖାପାଖି ହୋଇଯିବ, ଅଚଳ ମଧ୍ୟ ହୋଇକି ପଡ଼ିଛି, ଯାହାଦ୍ୱାରା କି ଭୋଟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁମାନେ ଭୋଟର ଅଛନ୍ତି କିଛି ସେଠି ଅପେକ୍ଷା କରିଛନ୍ତି ବୁଥ ବାହାରେ, ଆଉ କିଛି ଭୋଟର ମାନେ ମଧ୍ୟ ଫେରିକି ଯାଉଛନ୍ତି, ଯେହେତୁ ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି ଇଭିଏମ୍ ଏପର୍ଯ୍ୟନ୍ତ ଅଚଳ ହୋଇକି ପଡ଼ିଛି 127 ନମ୍ବର ବୁଥରେ। ଏବଂ ଯେହେତୁ ଆଉ ବିଭିନ୍ନ ସ୍ଥାନ ମାନଙ୍କରେ ଆପଣ ଦେଖୁଥିବେ ଇଭିଏମ୍ ଅଚଳ ହେବାର ମଧ୍ୟ ଖବର ଆସିଥିଲା, କେଉଁ ଜାଗାରେ ସାମାନ୍ୟ ଲୋକମାନଙ୍କ ଭିତରେ ପାଟିତୁଣ୍ଡ ହେବାର ମଧ୍ୟ ଗୋଟେ ଗୋଟେ ଖବର ଆସିଥିଲା। କିନ୍ତୁ ଗୋଟିଏ କଥା ଆମେ କହିପାରିବା ସ୍ପଷ୍ଟ ଭାବରେ, ଶାନ୍ତି ଶୃଙ୍ଖଳା ସହିତ କିପରି ଭାବରେ ଏହି ମତଦାନ ପ୍ରକ୍ରିୟା ସରିବ ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖୁଥିବେ ଯେଉଁ କେନ୍ଦ୍ରୀୟ ସୁରକ୍ଷା ବାହିନୀ ଅଛନ୍ତି ସେମାନେ ବିଭିନ୍ନ ଜାଗାରେ ମୁତୟନ ରହିଛନ୍ତି, ପାଖାପାଖି ତାଙ୍କର 4 କମ୍ପାନୀ ରହିଛି, 4 କମ୍ପାନୀରେ ପାଖାପାଖି 12 ପ୍ଲାଟୁନ୍ ତାଙ୍କର ଫୋର୍ସ ମଧ୍ୟ ରହିଛନ୍ତି। ସେମାନେ ବିଭିନ୍ନ ଜାଗାରେ ପଇଁତରା ମାରୁଛନ୍ତି, ପୁରା ସୁରୁଖୁରୁରେ କିପରି ଭାବରେ ମତଦାନ ସରିବ ତାକୁ ମଧ୍ୟ ସେମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏବଂ ଏହା ସହିତ ପାଖାପାଖି ଓଡ଼ିଶା ପୋଲିସର 22 ପ୍ଲାଟୁନ୍ ପୋଲିସ ଫୋର୍ସ ସେମାନେ ଅଛନ୍ତି, ମୋବାଇଲ ୟୁନିଟ୍ ମଧ୍ୟ ତାଙ୍କର ରହିଛି, କିନ୍ତୁ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହ କିପରି ଭାବରେ ଧାମନଗର ଉପନିର୍ବାଚନ ସରିବ ତାକୁ ନେଇ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଭୋଟର ମାନେ କ'ଣ ପାଇଁ ଫେରିକି ଯାଉଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ ହେଲା, ଆପଣ କେବେଠୁ ଆସିଲେ ଭୋଟ ଦେବା ପାଇଁ? ମେସିନ୍ କ'ଣ ଖରାପ ହେଇଗଲାଣି ସାର୍? କେତେ ସମୟ ହେଲାଣି? ଏ ଅଧଘଣ୍ଟେ ଘଣ୍ଟେ କ'ଣ ହେଇଗଲା? ଆପଣ ଆସିଲେଣି କେବେଠୁ ଆସିଲେ ଭୋଟ ଦେବା ପାଇଁ? ଘଣ୍ଟେ କ'ଣ ହେଇଯିବ, କ'ଣ କୁହାଗଲା ଏବେ ଆପଣଙ୍କ ଭିତରୁ? ସେ କହିଲେ ମିସ୍ତ୍ରୀ ଆସିନା ବାଗେଇନେ ଫେର ଆସିବେ। ଦେଖୁଥିବେ ଭୋଟର ମାନେ ଆସୁଛନ୍ତି, ବସ କେତେବେଳେ ଆସିଲେଣି? ଦେଖୁଥିବେ କମଳାକାନ୍ତ ଭୋଟର ମାନଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି, କାହିଁକି ନା ଯୋଉ ସେମାନେ ସକାଳୁ ଆସୁଛନ୍ତି ଲମ୍ବା ଲାଇନ ଲଗୁଛନ୍ତି, କାହିଁକି ନା ଏଇ ଯୋଉ ଉପନିର୍ବାଚନଟା ହାଇଭୋଲ୍ଟେଜ ଉପନିର୍ବାଚନ ହେଉଛି, ସମଗ୍ର ରାଜ୍ୟବାସୀଙ୍କଠୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଖବର ଯାଇକି ସମସ୍ତଙ୍କ ନଜର ଏହି ଉପନିର୍ବାଚନ ଉପରେ ରହିଛି, ଯାହାକୁ ସେମିଫାଇନାଲ ମ୍ୟାଚ୍ ବୋଲି ଏହାକୁ କୁହାଯାଉଛି। କାହିଁକି ନା ଏଥିରେ ଯିଏ ଯେଉଁ ପ୍ରାର୍ଥୀ ବା ଯେଉଁ ଦଳ ଏଥିରେ ବିଜୟୀ ହେବ ତାହା ଗୋଟେ ଗୋଟେ ଦବଦବା ଜାହିର ହେବ 2024 ପାଇଁ, ଏବଂ ସମସ୍ତେ ଲାଗି ପଡ଼ୁଛନ୍ତି ସୁରୁଖୁରୁରେ କିପରି ଭାବରେ ମତଦାନ ପ୍ରକ୍ରିୟା ସରିବ ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ଭିତରେ ଯେହେତୁ ବୁଥ ଭିତରେ ପୋଲିଂ ଏଜେଣ୍ଟ, ପୋଲିଂ ଅଧିକାରୀ, ପୋଲିଂ କର୍ମଚାରୀ ସେମାନେ ମଧ୍ୟ ଅଛନ୍ତି, ପ୍ରିଜାଇଡିଂ ଅଫିସର ମଧ୍ୟ ଅଛନ୍ତି, ଏବଂ ସୁରକ୍ଷା ବାହିନୀ ବା ପୋଲିସ ସୁରକ୍ଷା ବାହିନୀ ସେମାନେ ମଧ୍ୟ ବିଭିନ୍ନ ଜାଗାରେ ମୁତୟନ ଅଛନ୍ତି। ତ ସୁରୁଖୁରୁରେ କିପରି ଭାବରେ ମତଦାନ ପ୍ରକ୍ରିୟା ଶେଷ ହେବ ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଉଛି। ଏବଂ ଭୋଟର ମାନଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ବୁଥରେ ମଧ୍ୟ ଆପଣଙ୍କୁ ଦୃଶ୍ୟ ଦେଖୁଥିଲେ, ଯେହେତୁ 127 ନମ୍ବର ବୁଥ ଥିଲା, ଆଉ ଗୋଟିଏ ପଟେ ମଧ୍ୟ ବୁଥ ରହିଛି ଯେଉଁଠି ମତଦାନ ପ୍ରକ୍ରିୟା ଏବେ ବି ଚାଲିଛି, ଭୋଟିଂ ମଧ୍ୟ ଚାଲିଛି, ଏବଂ ଆଉ କିଛି ସମୟ ଅର୍ଥାତ୍ ଯେହେତୁ 6 ଯାଏଁ ସମୟ ଦିଆଯାଇଛି, 6 ପରେ ଭୋଟଦାନ ପ୍ରକ୍ରିୟା ଶେଷ ହୋଇଯିବ, ଏବଂ 6 ଆସନ୍ତା 6 ଯେହେତୁ ଭୋଟ ଗଣତି ରହିଛି, ସମସ୍ତଙ୍କୁ କୋଟିନା ହୃଦୟ ସ୍ପନ୍ଦନ ବର୍ତ୍ତମାନ ବଢ଼ିଯାଇଥିବ କି କିଏ ବିଜୟୀ ହେବ କ'ଣ ହେବ। କିନ୍ତୁ ତା ପୂର୍ବରୁ ଆମେ ଭୋଟରମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କେତେ ଉତ୍ସାହ ଅଛନ୍ତି, ଯେହେତୁ ପୁଣି ଥରେ ଆପଣଙ୍କୁ ମୌକା ମିଳିଲା ଗଣତନ୍ତ୍ରର ମହାପର୍ବରେ ସାମିଲ ହେଲେ ଭୋଟ ଦେବା ପାଇଁ ମଧ୍ୟ ଆସୁଛନ୍ତି, କେତେ ଖୁସି ଅଛନ୍ତି? ଭୋଟ ତ ଖୁସି ଅଛୁ, ଭୋଟ ଖୁସି ଅଛୁ, ଉପନିର୍ବାଚନ ବି ଠିକ ଭାବରେ ଚାଲିଛି, ସବୁ ଶାନ୍ତି ଶୃଙ୍ଖଳାରେ ଦେଖୁଛନ୍ତି, ବ୍ୟବସ୍ଥା ଠିକ ଅଛି, ଭଲ ବ୍ୟବସ୍ଥା ଅଛି। ଅଛନ୍ତି ମହିଳା ଭୋଟର, ମ୍ୟାଡ଼ାମ ଭୋଟ ଦେବା ପାଇଁ ଆସିଲେ କେମିତି ବ୍ୟବସ୍ଥା ସବୁ ରହିଛି? ସବୁ ଠିକ୍ଠାକ୍। ମହାପର୍ବରେ ମଧ୍ୟ ସାମିଲ ହେଲେ ସମସ୍ତେ ଆସିକି, ଏଇ ଯୋଉ ଉତ୍ସାହ କେତେ କେତେ ମନକୁ କେତେ ଖୁସି, କେତେ ଆନନ୍ଦ କରୁଛି? ବହୁତ ଆନନ୍ଦ କରୁଛି, ଖୁସି ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି, କାହିଁକି ନା ଏଇ ଯୋଉ ଗଣତନ୍ତ୍ର ମହାପର୍ବରେ ଆସିକି ସମସ୍ତେ ସାମିଲ ହେଉଛନ୍ତି, ମୌକା ମଧ୍ୟ ସେମାନଙ୍କୁ ମିଳୁଛି, ଗଣତନ୍ତ୍ର ମଧ୍ୟ ଅଧିକାର ଦେଇଛି, ସମ୍ବିଧାନ ଅଧିକାର ଦେଇଛି ଯେ ସେମାନେ ଆସିବେ ନିଜ ମତ ସାବ୍ୟସ୍ତ କରିବେ, ଏବଂ ତାଙ୍କର ଯେଉଁମାନେ ପସନ୍ଦିତ ପ୍ରାର୍ଥୀ ଥିବେ ତାକୁ ମଧ୍ୟ ସେମାନେ ବାଛିବେ, ତାଙ୍କୁ ମଧ୍ୟ ଭୋଟ ଦେବେ। ତ ଗୋଟିଏ ଦୃଷ୍ଟିରୁ ଆମେ କମଳାକାନ୍ତ କହିପାରିବା ଧାମନଗର ଉପନିର୍ବାଚନ ବର୍ତ୍ତମାନ ହାଇଭୋଲ୍ଟେଜ ମତଦାନ ବର୍ତ୍ତମାନ ଚାଲିଛି, ହାଇଭୋଲ୍ଟେଜ ନିର୍ବାଚନ ଚାଲିଛି, ସବୁ ସୁରୁଖୁରୁରେ କେମିତି ସରିବ, ଶାନ୍ତି ଶୃଙ୍ଖଳା କେମିତି ସରିବ ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ଦେଖୁଥିବେ ଯେ ଭୋଟରମାନଙ୍କ କଥା ଯଦି ମୁଁ ଏଠାକାର କଥା କହିବି, କାହିଁକିନା ମୁଁ ମଧ୍ୟ ଅଧିକ ସମୟରେ ଅଧିକାଂଶ ନିର୍ବାଚନ ବାଦ ମୁଁ କଭରେଜ ମଧ୍ୟ କରିଛି, ବିଭିନ୍ନ ଉପନିର୍ବାଚନ ମଧ୍ୟ ଯାଇଛି, କିନ୍ତୁ ଏ ଧାମନଗର ଉପନିର୍ବାଚନ ଗୋଟିଏ ନିଆରା ସନ୍ଦେଶ ବର୍ତ୍ତମାନ ଦେବା ପାଇଁ ଚାହୁଁଛି, କାହିଁକି ନା ଏଇ ଯୋଉ ମୁଁ ଲୋକମାନଙ୍କୁ ଖାସ କରିକି ଭୋଟରମାନଙ୍କ ଭିତରେ ଯୋଉ ମୁଁ ଉତ୍ସାହ ବର୍ତ୍ତମାନ ଦେଖୁଛି।